ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଗ୍ରାଫିକ୍ସ ନ୍ୟୁଜ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ଖବର ଉପରେ। କଟକଣା ଭିତରେ କଟକରେ ହେବ ଗଣେଶ ପୂଜା ଓ ଦଶହରା, ସର୍ବସାଧାରଣ ସ୍ଥାନରେ ହେବ ନାହିଁ ମୂର୍ତ୍ତି ପୂଜା। ଶୋଭାଯାତ୍ରା ଉପରେ କଟକଣା, ସର୍ବାଧିକ ଚାରିଜଣଙ୍କ ଦ୍ୱାରା ହେବ ଦୁର୍ଗାପୂଜାର ମାଟି ଉଠାଣ ନୀତି। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କଟକ ଡିସିପି। ଚଳଚ୍ଚିତ୍ର ମାସ୍କକୁ ଅନ୍ତର୍ଜାତୀୟ ଆୱାର୍ଡ। ଆର୍ଜେଣ୍ଟିନାରେ ଅନୁଷ୍ଠିତ କ୍ୱାରେଣ୍ଟାଇନ୍ ଇମେଜ୍ ଫିଲ୍ମ ଫେଷ୍ଟିଭାଲ 2020 ଇଣ୍ଟରନ୍ୟାସନାଲ ପିପୁଲ୍ସ ଆୱାର୍ଡ ମିଳିଲା। ରାଜ୍ୟରେ ଖୋଲିବ ଆଉ 65 ନୂଆ ଜେଏମ୍ଏଫ୍ସି କୋର୍ଟ, ଅନୁମତି ଦେଲେ ହାଇକୋର୍ଟ। ସେପ୍ଟେମ୍ବର 1-6 ତାରିଖ ମଧ୍ୟରେ ଜେଇ ମେନ୍ ଓ 13ରେ ସର୍ବଭାରତୀୟ ସ୍ତରରେ ନିଟ୍ ପରୀକ୍ଷା ଅନୁଷ୍ଠିତ ହେବ। ଏ ବର୍ଷ ସମସ୍ତ ପରୀକ୍ଷା ଅନ୍ଲାଇନ୍ରେ କରାଯିବ ବୋଲି ଓଜେଇ ପକ୍ଷରୁ ସୂଚନା ମିଳିଛି। 15 ତାରିଖ ପରେ ପୁରୀ ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ, ଶୀଘ୍ର ସରିବ 75 ମିଟର ଐତିହ୍ୟ କରିଡର ଉଚ୍ଛେଦ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ, 13 ପର୍ଯ୍ୟନ୍ତ ଲଗାଣ ବର୍ଷା, ସତର୍କ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆର୍ସି ନିର୍ଦ୍ଦେଶ ଜାରି। ବାହାରକୁ ଗଲେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରଖିବା, ଘରକୁ ଫେରିଲେ ସାବୁନରେ ହାତ ଧୋଇବା, ଏହି ଉପାୟରେ କରୋନାରୁ ଜିତିବା। ତା କରୋନା ପାଇଁ ଆଜିର ସବୁଠାରୁ ବଡ଼ ଆବଶ୍ୟକତା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ମୋର ବିଶ୍ୱାସ ଆପଣମାନଙ୍କୁ ଆମ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁ ନାହିଁ। ଲାଟେଷ୍ଟ ଅପଡେଟ୍ ପାଇଁ ଦେଖନ୍ତୁ ଗ୍ରାଫିକ୍ସ ନ୍ୟୁଜ୍।